କ'ଣ ସାର୍, ବହୁତ ଦିନର ଆଶା, ବଡ଼ମ୍ବାବାସୀଙ୍କ ସ୍ୱପ୍ନ ଚିନିକଳ, କ'ଣ କହିବେ ଆଜି ବୈଠକ ପରେ? ନାଇଁ, ଧନ୍ୟବାଦ। ଇଏ ବଡ଼ମ୍ବାବାସୀଙ୍କ ସ୍ୱପ୍ନ ନୁହଁ, ଇଏ ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷି ଭିତ୍ତିକ ଶିଳ୍ପ ବଡ଼ମ୍ବା ସୁନାପାଳ ଚିନିକଳ। କେତେ ଦିନ ଭିତରେ ହବ ବୋଲି ଆଶା ରଖିବା? ଇଏ ତ ନିଶ୍ଚିନ୍ତ ମୁଁ ଆସିବି ଯେ ଆମେ ଯେତେବେଳେ ଆସିଲୁ, ଆମେ ପ୍ରତିଶ୍ରୁତି ଦେଇଥିଲୁ ଲୋକଙ୍କୁ। ଆମ ସରକାର, ମୋହନ ମାଝୀଙ୍କ ସରକାର, ଯାହା କହେ କରିକି ଦେଖାଏ। ଏ କ୍ରମରେ ଆମେ ଅନେକ ଆଜି ଅମିତ ଶାହାଜୀଙ୍କର ଆଶୀର୍ବାଦ ଏବଂ ମୋହନ ମାଝୀଙ୍କର ଯେଉଁ ଉଦ୍ୟମ ଏବଂ ଆମେ ଜନସାଧାରଣଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ଇଏ ଖାଲି ବଡ଼ମ୍ବା ନରସିଂହପୁର ନୁହଁ, ଏଇ ଆଠଗଡ଼ରେ ଆମେ ଅଛେ, ଅବିଭକ୍ତ କଟକ ଜିଲ୍ଲାରେ ଆଜି ଚାଷୀର ଭାତ ହାଣ୍ଡି ସୁଗାର ମିଲ୍ ଫେରିବ, ଏ କଥା ଆଜି ଆଉ ଆଗକୁ ଯାଇଛି ଗୋଟେ ପାଦ। ଆପଣମାନଙ୍କ ଜରିଆରେ ମୁଁ ନିଶ୍ଚିନ୍ତ ଭାବରେ ଆମ ଚାଷୀମାନଙ୍କୁ ର ଏବଂ ବଡ଼ମ୍ବା ନରସିଂହପୁରର ତ ଏ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ, କିନ୍ତୁ ଅବିଭକ୍ତ କଟକ ଜିଲ୍ଲା ପାଇଁ ଆମ କଟକ ଜିଲ୍ଲାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା ଏବଂ ଆଜି ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନେ ଆସିଛନ୍ତି, ସେ ଇଏ ଆମ କଟକ ଜିଲ୍ଲା ପାଇଁ, ବଡ଼ମ୍ବା ନରସିଂହପୁରବାସୀଙ୍କ ପାଇଁ ଏବଂ ସାରା ରାଜ୍ୟ ପାଇଁ ଇଏ ନିଶ୍ଚିନ୍ତ ବନ୍ଦ ହୋଇଥିବା ଚିନିକଳ ପୁନରୁଦ୍ଧାର ହେବ ଏବଂ ଆଇନ ଜାଲରେ ଅସ୍ତିତ୍ୱ ହରାଇଥିବା ଚିନିକଳ ପୁନରୁଦ୍ଧାର ହେବ ପାଇଁ ସମ୍ପୂର୍ଣ୍ଣ ବାଟ ଫିଟିଛି। ଖୁବ୍ ଶୀଘ୍ର ଆମେ ଭାବୁଛୁ ତ 5 ତାରିଖରେ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। 5 ତାରିଖ ପରେ ଏଇ ମାସ ଶେଷ ସୁଦ୍ଧା କ୍ୟାବିନେଟ୍ ଆପ୍ରୁଭାଲ୍ ହେଇ ଖୁବ୍ ଶୀଘ୍ର ଚିନିକଳ ଚାଲିବ। ସାର୍, ଯୋଉ କେନ୍ଦ୍ରୀୟ ଟିମ୍ ଆଜି ଭିଜିଟ୍ କଲେ, ଯୋଉ ଯୋଉ ସମସ୍ୟା ରହିଛି ଚିନିକଳ ଖୋଲିବା ପାଇଁ, ସେ ସମସ୍ୟାର ସମାଧାନ ଆଜିର ସମସ୍ୟା କିଛି ନାହିଁ। ଚିନିକଳ ଚାଲିବାରେ ଜାଣି ଶୁଣିକି ସମସ୍ୟା କରାଯାଇଥିଲା। କହିଲି ନା, ଆଇନ ଜାଲରେ ଛଟପଟ କରିଦେଲେ ତାକୁ ଜାଣି ଶୁଣିକି। ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଇଥିଲା 2004 ମସିହାରେ ଯେ ତାକୁ ସାରିବା ପାଇଁ, ସୁପ୍ରିମକୋର୍ଟ ଅର୍ଡର ବି ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଇନଥିଲା। ତେଣୁକରି ସେ ବାଟକୁ ଯିବାକୁ ମୁଁ ଚାହୁଁନି। ସିଏ ତ ଅନେକ କଥା, 8 କୋଟି 28 ଲକ୍ଷ 50 ହଜାର ଟଙ୍କା ଚିନିକଳରେ ବିକ୍ରି କଲେ ମାନେ ଦୁଃଖ ଲାଗିବ। 50 ଲକ୍ଷ ଟଙ୍କାରେ ଚିନିକଳକୁ ବନ୍ଧା ପକେଇକି ଶହ ଶହ କୋଟି ଟଙ୍କା ନେଇ ସେ ଲଣ୍ଡନରେ ଦି ଭାଇ ହୋଟେଲ କଲେ। ତେଣୁକରି ଇଏ ଆପଣମାନେ ଜାଣୁଥିବେ, ସେ ଉପରକୁ ମୁଁ ଯିବାକୁ ଚାହୁଁନି। ସମସ୍ୟା ଦୂର ହବ, ଖୋଲିବ? ସମସ୍ୟା ଯାହା ଅଛି ଦୂର ହୋଇସାରିଲାଣି। ଖୁବ୍ ଶୀଘ୍ର ଚିନିକଳ ଖୋଲିବ। Thank you sir.